ଗୌତମ ବୁଦ୍ଧ କହିଥିଲେ, କେବେ ବି ଗୋଟିଏ ନାରୀ ଏକା ଚରିତ୍ରହୀନ ହୋଇନଥାଏ। ଥରେ ଗୌତମ ବୁଦ୍ଧ ଗୋଟିଏ ଗ୍ରାମକୁ ଯାଉଥିଲେ। ସେଠି ଜଣେ ସ୍ତ୍ରୀ ଗୌତମ ବୁଦ୍ଧଙ୍କୁ ପଚାରିଲେ କି ଆପଣ ତ ଜଣେ ରାଜକୁମାର ପରି ଦେଖାଯାଉଛନ୍ତି, ତ ଆପଣ ଯୌବନ ଅବସ୍ଥାରେ ଏ ଗେରୁଆ ବସ୍ତ୍ର କାହିଁକି ପରିଧାନ କରିଛନ୍ତି? ଗୌତମ ବୁଦ୍ଧ ଉତ୍ତର ଦେଲେ, ମୁଁ ମୋର ପ୍ରଶ୍ନର ଉତ୍ତର ପାଇବା ପାଇଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛି। ବୁଦ୍ଧ କହିଲେ, ଆମ ଶରୀରର ଯୁବାବସ୍ଥାରେ ଆକର୍ଷଣୀୟ ଦେଖାଯାଏ, ହେଲେ ଏ ଶରୀର ବୃଦ୍ଧ ହେବ, ରୋଗ ହେବ ଏବଂ ଶେଷରେ ମୃତ୍ୟୁ ପ୍ରାପ୍ତି ହେବ। ମୁଁ ବୃଦ୍ଧାବସ୍ଥା, ବେମାରୀ ଆଉ ମୃତ୍ୟୁର କାରଣର ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି। ଏକଥା ଶୁଣି ସେ ସ୍ତ୍ରୀଲୋକ ବୁଦ୍ଧଙ୍କ କଥାରେ ପ୍ରଭାବିତ ହୋଇକି ତାକୁ ଖାଇବାକୁ ଡାକିଲା। ଯେମିତି ଏ କଥା ଗ୍ରାମବାସୀକୁ ଜଣାପଡ଼ିଲା, ସମସ୍ତେ ମନା କଲେ କି ସେଠାକୁ ଯାଆନ୍ତୁନି, ସେ ସ୍ତ୍ରୀଲୋକ ଚରିତ୍ରହୀନ ଅଟେ। ଗୌତମ ବୁଦ୍ଧ ଗ୍ରାମର ସରପଞ୍ଚକୁ ପଚାରିଲେ, କ'ଣ ଏହା ସତ? ତ ସରପଞ୍ଚ ଗ୍ରାମବାସୀଙ୍କ କଥାରେ ସହମତ ହେଲେ। ତ ବୁଦ୍ଧ ସରପଞ୍ଚର ଗୋଟିଏ ହାତ ଧରିକି କହିଲେ, ଏବେ ତାଳି ବଜାନ୍ତୁ। ଏକଥା ଶୁଣିକି ସରପଞ୍ଚ କହିଲେ, ଇଏ ତ ଅସମ୍ଭବ ଅଟେ, ଗୋଟିଏ ହାତରେ କେମିତି ତାଳି ବଜେଇବି? ତ ବୁଦ୍ଧ ହସିଲେ ଆଉ କହିଲେ, ଠିକ୍ ଏହି ପ୍ରକାରର କୌଣସି ସ୍ତ୍ରୀ ଏକା କେବେ ବି ଚରିତ୍ରହୀନ ହୋଇପାରିବ ନାହିଁ। ଯଦି ଏହି ଗ୍ରାମର ପୁରୁଷ ଚରିତ୍ରହୀନ ହୋଇନଥାନ୍ତେ, ତ ସେ ସ୍ତ୍ରୀ ବି ଚରିତ୍ରହୀନ ହୋଇନଥାନ୍ତା। ଏକଥା ଶୁଣିକି ଗ୍ରାମବାସୀର ସମସ୍ତ ପୁରୁଷ ନତମସ୍ତକ ହୋଇଗଲେ